ନମସ୍କାର, ଆପଣ ଦେଖୁଛନ୍ତି ଅର୍ଗସ ଅପଡେଟ୍। ଆପଣଙ୍କ ସହ ମୁଁ ବିସ୍ମୟ। ପ୍ରଥମ ହେଡ୍‌ଲାଇନ୍ସ। ସ୍କୁଲ ବନ୍ଦ ପ୍ରସଙ୍ଗରେ ବିଧାନସଭାରେ ସରଗରମ ଆଲୋଚନା। ସରକାରଙ୍କୁ ଟାର୍ଗେଟ୍ କଲେ ବିଷ୍ଣୁପଦ ସେଠୀ, କହିଲେ ନିଷ୍ପତ୍ତି ଅଗଣତାନ୍ତ୍ରିକ। ଶାସକ ଦଳ ମୁଖ୍ୟ ସତ୍ୟତାଙ୍କ ଜବାବ, ସ୍କୁଲ ବନ୍ଦ ନୁହେଁ ମିଶ୍ରଣ ହେଉଛି। ସମ୍ବଲପୁର ଧର୍ମାପଡ଼ାରେ ଝୁଲନ୍ତା ମୃତଦେହ ଉଦ୍ଧାର, ହତ୍ୟା ଅଭିଯୋଗ ଆଣିଲେ ପରିବାର ଲୋକ। ଘଟଣାରେ 24 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ପରେ ପହଞ୍ଚିଲା ପୋଲିସ। ଘଟଣାସ୍ଥଳରେ ଉତ୍ତେଜନା, ସ୍ଥାନୀୟ ଲୋକଙ୍କ ରାସ୍ତା ଅବରୋଧ। କରୋନା ଯୋଦ୍ଧାଙ୍କୁ ଠକିଦେଲେ ରାଜ୍ୟ ସରକାର, ଅପମାନିତ କରି କାମରୁ ଛଟେଇ ମୟୂରଭଞ୍ଜ ଜିଲ୍ଲାରେ ପଞ୍ଚମ ଦିନରେ ପହଞ୍ଚିଲେ ଏଏନ୍ଏମ୍ଙ୍କ ଧାରଣା। ହକ୍ ପାଇଁ ବର୍ଷା ସ୍ଥିତ ସହି ରାଜରାସ୍ତାରେ ସ୍ୱାସ୍ଥ୍ୟକର୍ମୀ। ଦେଶରେ କରୋନା କୋହର ମହାମାରୀ ନେଲାଣି 133,000 ଜୀବନ। ସେପଟେ ରାଜଧାନୀ ଦିଲ୍ଲୀ ସ୍ଥିତ ସଙ୍ଗୀନ, ମଧ୍ୟପ୍ରଦେଶ, ଗୁଜରାଟ, ମହାରାଷ୍ଟ୍ର ଏବଂ ରାଜସ୍ଥାନରେ ଲାଗୁ ହେଲା ନାଇଟ୍ କର୍ଫ୍ୟୁ। କରୋନା କାଳରେ ଓଡ଼ିଶାବାସୀଙ୍କୁ ଟ୍ରେନ୍ରେ ତୀର୍ଥ କରାଇବ ଆର୍ଆର୍ସିଟି। ଭାରତ ଦର୍ଶନ ଯୋଜନାରେ ଦକ୍ଷିଣ ଭାରତର ମନ୍ଦିର ଦର୍ଶନ କରିବେ ତୀର୍ଥଯାତ୍ରୀ। ବୁକିଂ ଆରମ୍ଭ, January 2 ଛାଡ଼ିବେ ଟ୍ରେନ୍। ଛତିଶଗଡ଼ ସୀମାନ୍ତ ନୂଆପଡ଼ାରେ ମାଓ କ୍ୟାମ୍ପ ଠାବ। ପଦଡ଼ାହଡ଼ା ଜଙ୍ଗଲ ଏବଂ ଭିନ୍ସାମୁଣ୍ଡି ଜଙ୍ଗଲରେ ସୁରକ୍ଷା ବାହିନୀ ପକ୍ଷରୁ କମ୍ବିଂ ଅପରେସନ। ବିପୁଳ ବିସ୍ଫୋରକ ସହ ମାଓ ସାମଗ୍ରୀ ଜବତ। ବଲିଉଡ ଡ୍ରଗ୍ସ ଲିଙ୍କ, ଭାରତୀୟଙ୍କ ପରେ ସ୍ୱାମୀ ହର୍ଷକୁ ବାନ୍ଧିଲା ଏନ୍ସିବି। ଘରୁ ଗଞ୍ଜେଇ ଜବତ ପରେ ଗତକାଲି ଗିରଫ ହୋଇଥିଲେ କମେଡି କୁଇନ୍। କୋର୍ଟ ଚାଲାଣ ପୂର୍ବରୁ କରାଗଲା ମେଡିକାଲ ଚେକିଂ। ଏବଂ ଚିନ୍ତାରେ ନୂଆପଡ଼ାର ମକା ଚାଷୀ, ଅମଳ ହୋଇଛି କିନ୍ତୁ ବିକ୍ରି ପାଇ ନାହିଁ ବଜାର ବ୍ୟବସ୍ଥା। ପଡ଼ୋଶୀ ରାଜ୍ୟକୁ କମ୍ ଦରରେ ବିକିବାକୁ ବାଧ୍ୟ ହେଉଛି ଚାଷୀ। ଦେଖିବା ସମ୍ପୂର୍ଣ୍ଣ ଖବର। ସ୍କୁଲ ବନ୍ଦ ପ୍ରସଙ୍ଗରେ ବିଧାନସଭାରେ ସରକାରଙ୍କୁ ଘେରିଲେ ବିରୋଧୀ ଦଳ ଉପନେତା ବିଷ୍ଣୁ ସେଠୀ। ସେ କହିଛନ୍ତି 11,500 ସ୍କୁଲ ବନ୍ଦ ନିଷ୍ପତ୍ତି ଆତ୍ମଘାତୀ ହେବ, ଏହା ଅଗଣତାନ୍ତ୍ରିକ ନିଷ୍ପତ୍ତି। ପ୍ରତ୍ୟାହାର ନହେଲେ ରାଜ୍ୟରେ ନିଆଁ ଲାଗିବ। ବିଷ୍ଣୁ ସେଠୀ କହିଛନ୍ତି ପ୍ରତିବର୍ଷ ପ୍ରଥମ ଶ୍ରେଣୀରେ 11,00,000 ଛାତ୍ରଛାତ୍ରୀ ନାମ ଲେଖାଉଛନ୍ତି କିନ୍ତୁ ମ୍ୟାଟ୍ରିକ୍ ବେଳକୁ 6,00,000 ରହୁଛନ୍ତି, କାହିଁକି 5,00,000 ଛାତ୍ରଛାତ୍ରୀ ପାଠ ଛାଡ଼ୁଛନ୍ତି ବୋଲି ପ୍ରଶ୍ନ କରିଛନ୍ତି ବିଷ୍ଣୁ ସେଠୀ। ଯଦି ଏ ନିଷ୍ପତ୍ତିର ପୁନର୍ବିଚାର ନ ହୁଏ ଆମେ ବାଚସ୍ପତିଙ୍କ ପୋଡିୟମ ତଳେ ବସିବୁ ବୋଲି ଚେତାବନୀ ଦେଇଛନ୍ତି ବିଷ୍ଣୁ। ଆଜି ଏ ପ୍ରସଙ୍ଗରେ ଗୃହରେ ଆଲୋଚନା ଆରମ୍ଭ କରିଥିଲେ ସରକାରୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ। ସେ କହିଥିଲେ ସ୍କୁଲକୁ ବନ୍ଦ କରାଯାଉନାହିଁ, ମିଶ୍ରଣ କରାଯାଉଛି। ବିଭିନ୍ନ ସ୍ଥାନରେ 8 ଜଣ ଛାତ୍ରଛାତ୍ରୀଙ୍କ 2 ଜଣ ଶିକ୍ଷକ ରହୁଛନ୍ତି, ଯାହା ଯଥାର୍ଥ ନୁହେଁ। ଯଦି କିଛି ସ୍କୁଲରେ ନାମ ଲେଖା ବେଳେ ଛାତ୍ରଛାତ୍ରୀଙ୍କ ସଂଖ୍ୟା ବଢ଼ିବ, ସେଠାରେ ସ୍କୁଲ ପୁଣି ଚାଲିବ। ଏନେଇ କାହାର କିଛି ଅଭିଯୋଗ ଥିଲେ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଗଠିତ କମିଟିରେ ଅଭିଯୋଗ କରିପାରିବେ। ତେବେ ସମ୍ପର୍କିତ ଅଧିକ ସୂଚନା ପାଇଁ ଆମ ସହିତ ଭୁବନେଶ୍ୱରରୁ ସିଧାସଳଖ ଯୋଡ଼ିଛନ୍ତି ପ୍ରତିନିଧି ପ୍ରଦୀପ୍ତ ଅଛନ୍ତି। ପ୍ରଦୀପ୍ତ, ସ୍କୁଲ ବନ୍ଦ ପ୍ରସଙ୍ଗରେ ବିଧାନସଭାରେ ସରଗରମ ଆଲୋଚନା ହୋଇଛି ଏବଂ ସବୁଠାରୁ ବଡ଼ କଥା, ସରକାରଙ୍କୁ ଟାର୍ଗେଟ୍ କଲେ ବିଷ୍ଣୁପଦ ସେଠୀ। ଅଧିକ ଅପଡେଟ୍ କ'ଣ ଅଛି? ନିଶ୍ଚିତ ଭାବରେ ବିସ୍ମୟ, ଆପଣ ଯେଉଁ କଥା କହିଲେ, ବିରୋଧୀ ଦଳ ଉପନେତା ବିଷ୍ଣୁଚରଣ ସେଠୀ ଯାହା ଆଜି ଉଲ୍ଲେଖ କରିଛନ୍ତି ସେ ବିଷୟରେ ତ ଆପଣ କହିଲେ, କିନ୍ତୁ ଗତକାଲି ଏହି ସ୍କୁଲ ବନ୍ଦ ହେବା, ଅର୍ଥାତ୍ ପାଖାପାଖି 14,000 ସ୍କୁଲ ବନ୍ଦ ହେବା ନେଇକି ଯେଉଁପରି ଭାବେ ଗତକାଲି ଦିନ ତମାମ ବାରମ୍ବାର ମୁଲତବୀ ହୋଇଥିଲା ଗୃହ, ଏବଂ ତାକୁ ନେଇକି ବିରୋଧୀ ଦଳ ଉଭୟ ବିଜେପି ପକ୍ଷରୁ ଏବଂ କଂଗ୍ରେସ ପକ୍ଷରୁ ବିଧାୟକମାନେ ଏହାକୁ ନେଇକି ପ୍ରଶ୍ନ ଉଠାଇଥିଲେ, ଯଦି ସ୍କୁଲଗୁଡ଼ିକ ବନ୍ଦ ହୋଇଯିବ ତେବେ ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତ କ'ଣ ହେବ, ବିଶେଷ କରି ବର୍ତ୍ତମାନ ସମୟରେ ଯଦି ଏହି ସ୍କୁଲଗୁଡ଼ିକ ବନ୍ଦ କରାଯିବ, ଯେଉଁ ଛାତ୍ରଛାତ୍ରୀମାନେ ତାଙ୍କ ଘର ପାଖରେ ଥିବା ସ୍କୁଲକୁ ଯାଉଥିଲେ ସେମାନେ ଦୂରକୁ ଯିବା ପାଇଁ ବାଧ୍ୟ ହେବେ, ଏବଂ ଏହି କାରଣରୁ ଅନେକ ଛାତ୍ରଛାତ୍ରୀ, ହଜାର ହଜାର ସଂଖ୍ୟାରେ ଛାତ୍ରଛାତ୍ରୀ ସ୍କୁଲ ଛାଡ଼ିବା, ସ୍କୁଲ ଅଧାରୁ ଛାଡ଼ିବାରେ, ଅର୍ଥାତ୍ ପାଠ ଛାଡ଼ିବାର ସମ୍ଭାବନା ରହିଛି। ତେଣୁ ତାକୁ ଦୃଷ୍ଟିରେ ରଖି ସ୍କୁଲ ବନ୍ଦ ନିଷ୍ପତ୍ତିକୁ, ଏହି 14,000 ସ୍କୁଲ ବନ୍ଦ ନିଷ୍ପତ୍ତିକୁ ସରକାର ପ୍ରତ୍ୟାହାର କରନ୍ତୁ ବୋଲି ସେ ଦାବି ରଖିଥିଲେ। ଏବଂ ଆଜି ଏହି ପ୍ରସଙ୍ଗରେ ବିରୋଧୀ ଦଳ ଯିଏ ରହିଛନ୍ତି, କ୍ଷମା କରିବେ, ସରକାରୀ ଦଳ ମୁଖ୍ୟ ସଚେତକ ଯିଏ ରହିଛନ୍ତି, ସେ ଆଜି ଏହି ସମ୍ପର୍କରେ ପ୍ରସ୍ତାବ ଆଣିଥିଲେ ଏବଂ ଏହି ସମ୍ପର୍କରେ ଆଲୋଚନା ମଧ୍ୟ ଚାଲିଥିଲା ଗୃହ ଯେତେବେଳେ ଆରମ୍ଭ ହେଲା। ନିଜେ ଶାସକ ଦଳ ଯିଏ ମୁଖ୍ୟ ସଚେତକ ଅଛନ୍ତି, ସେ କହିଥିଲେ ଯେ ସ୍କୁଲ ବନ୍ଦ ନେଇକି ନିଷ୍ପତ୍ତି ହୋଇନାହିଁ, ସ୍କୁଲଗୁଡ଼ିକୁ ମିଶ୍ରଣ କରାଯିବ। ଅର୍ଥାତ୍ ବିଶେଷ କରି ଆମେ ଯଦି ନଜର ପକାଇବା ଯେଉଁ ଯାହା ଗାଇଡ଼ଲାଇନ୍ ରହିଛି ଶିକ୍ଷା ବିଭାଗର, ଯେ ଯଦି ଆମେ ସେଡ୍ୟୁଲ୍ଡ ଏରିଆ ଦେଖିବା, ଅର୍ଥାତ୍ ଅନୁସୂଚିତ ଅଞ୍ଚଳରେ 20ରୁ କମ୍ ଥିବା ଯେଉଁ UP ସ୍କୁଲ, ଅର୍ଥାତ୍ ଅପର୍ ପ୍ରାଇମେରୀ ସ୍କୁଲ, 20ରୁ କମ୍ ଛାତ୍ରଛାତ୍ରୀ ଯେଉଁ ସ୍କୁଲ ଗୁଡ଼ିକ
ଗୁଡ଼ିକରେ ଥିବେ ସେହି ସ୍କୁଲ ଗୁଡ଼ିକ ବନ୍ଦ କରାଯିବ, ଅର୍ଥାତ୍ ସେହି ସ୍କୁଲ ଗୁଡ଼ିକୁ ବନ୍ଦ କରାଯିବ ଏବଂ ନନ୍ ସିଡ୍ୟୁଲ୍ଡ ଏରିଆ ଅର୍ଥାତ୍ ଯେଉଁଠି ନନ୍ ସିଡ୍ୟୁଲ୍ଡ ଏରିଆ ଥିବ ସେଠାରେ ମଧ୍ୟ 20ରୁ କମ୍ ଛାତ୍ରଛାତ୍ରୀ ଥିଲେ ଅପର୍ ପ୍ରାଇମେରୀ ସ୍କୁଲ ଗୁଡ଼ିକୁ ବନ୍ଦ କରାଯିବ। ଏବଂ ସେହିପରି ଭାବେ ଯଦି ଦେଖିବା ପ୍ରାଇମେରୀ ସ୍କୁଲ କଥା, ପ୍ରାଇମେରୀ ସ୍କୁଲ ମଧ୍ୟ 40ରୁ କମ୍ ଛାତ୍ରଛାତ୍ରୀ ଥିବେ ଯଦି ନନ୍ ସିଡ୍ୟୁଲ୍ଡ ଏରିଆରେ ସେ ସ୍କୁଲ ଗୁଡ଼ିକୁ ବନ୍ଦ କରାଯିବ। ଏବଂ ସେହିପରି ଭାବେ ସିଡ୍ୟୁଲ୍ଡ ଏରିଆରେ ମଧ୍ୟ ଯଦି 25ରୁ କମ୍ ଛାତ୍ରଛାତ୍ରୀ କୌଣସି ସ୍କୁଲରେ ଥିବେ ସେ ସ୍କୁଲ ଗୁଡ଼ିକୁ ବନ୍ଦ କରାଯିବ। ଏବଂ ବିଶେଷ ଭାବରେ ଯଦି 1 କିଲୋମିଟର ଭିତରେ 2ଟି ସ୍କୁଲ ରହିଛି ଏବଂ ଗୋଟିଏ ସ୍କୁଲରେ 20ରୁ କମ୍ ଛାତ୍ରଛାତ୍ରୀ ରହୁଛନ୍ତି, ତେବେ ଅନ୍ୟ ସ୍କୁଲଟିରେ ଯଦି ଅଧିକ ଛାତ୍ରଛାତ୍ରୀ ରହିଛନ୍ତି ସେହି ସ୍କୁଲ ସହିତ ଏ ସ୍କୁଲକୁ ମର୍ଜ କରିଦିଆଯିବ, ଅର୍ଥାତ୍ ମିଶାଇ ଦିଆଯିବ। ଏବଂ ତେଣୁ ଏହାକୁ ନେଇକି ପ୍ରଶ୍ନ ଉଠାଇଥିଲେ ଉଭୟ ବିରୋଧୀ ଦଳ, ଯେଉଁ ମୁଖ୍ୟ ବିରୋଧୀ ଦଳ ବିଜେପିର ଯେଉଁ ଉପନେତା ଆଜି ପ୍ରଶ୍ନ ଉଠାଇଛନ୍ତି ବିଷ୍ଣୁଚରଣ ସେଠୀ। ଏବଂ ସେ ପ୍ରଶ୍ନ କରିଛନ୍ତି ଯେ ପ୍ରତିବର୍ଷ ପାଖାପାଖି 11 ଲକ୍ଷ ଛାତ୍ରଛାତ୍ରୀ ନାମ ଲେଖାଉଛନ୍ତି, କିନ୍ତୁ ଯେତେବେଳେ ସେମାନେ ପରୀକ୍ଷା ଦେଉଛନ୍ତି, ମାଟ୍ରିକ୍ ପରୀକ୍ଷା ଦେଉଛନ୍ତି, ସେତେବେଳକୁ ଦେଖିବାକୁ ମିଳୁଛି ଯେ ମାତ୍ର 5 ଲକ୍ଷ ଛାତ୍ରଛାତ୍ରୀ ପରୀକ୍ଷା ଦେଉଛନ୍ତି, ଅର୍ଥାତ୍ ବାକି 6 ଲକ୍ଷ ଛାତ୍ରଛାତ୍ରୀ ଅଧାରୁ ପାଠ ଛାଡ଼ିବା ପାଇଁ ବାଧ୍ୟ ହେଉଛନ୍ତି। କାରଣ ବିଶେଷ ଭାବରେ ବିଭିନ୍ନ ଅସୁବିଧା ଦେଖାଦେଉଛି। ଏବଂ ତା ସହିତ ଯଦି ଆମେ ଦେଖିବା ଯେଉଁ ଉପାନ୍ତ ଅଞ୍ଚଳ ଗୁଡ଼ିକରେ ଯେଉଁ ସ୍କୁଲ ଗୁଡ଼ିକ ରହିଛି, ଯେଉଁଠି ଅନେକ ସମୟରେ ଦେଖିବାକୁ ମିଳିଥାଏ ଯେ ପିଲାମାନେ ସ୍କୁଲକୁ ଯିବା ପାଇଁ କେଉଁଠି ନଦୀ ପାର ହୋଇକି ଯାଉଛନ୍ତି, ତ କେଉଁଠି ପାହାଡ଼ ପର୍ବତ ଡେଇଁକି ଜଙ୍ଗଲ ଅତିକ୍ରମ କରିକି ସେମାନେ ଯିବା ପାଇଁ ବାଧ୍ୟ ହେଉଛନ୍ତି, ଯଦି ସେମାନେ ଯେଉଁ ସ୍କୁଲକୁ ଯାଉଥିଲେ ସେହି ସ୍କୁଲ ଗୁଡ଼ିକୁ ଯଦି ବନ୍ଦ କରିଦିଆଯିବ ଏପରି ଭାବରେ, ତେବେ ନିହାତି ଭାବରେ ସେମାନେ ଆଉ ଯେଉଁ ଘର ପାଖରୁ ଦୂର ସ୍କୁଲକୁ ଯିବା ପାଇଁ ବାଧ୍ୟ ହେବେ। ଏବଂ ଏଭଳି ପରିସ୍ଥିତିରେ ତାଙ୍କର ଅଭିଭାବକ ହୁଅନ୍ତୁ ବା ନିଜେ ଛାତ୍ରଛାତ୍ରୀ ଏହି ପରିସ୍ଥିତିକୁ ଦେଖିକି ଅଧାରୁ ପାଠ ଛାଡ଼ିବାର ସମ୍ଭାବନା ଅନେକ ମାତ୍ରାରେ ରହିଛି। ତେଣୁ ଏହାକୁ ଦୃଷ୍ଟିରେ ରଖିକି ବିରୋଧୀ ଦଳମାନଙ୍କ ପକ୍ଷରୁ ଦୃଢ଼ ଦାବି କରାଯାଉଛି ଯେ ଯେଉଁ ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି ସ୍କୁଲ ଗୁଡ଼ିକୁ ବନ୍ଦ କରିଦେବା ପାଇଁ, ଯେଉଁ ଯେଉଁ ସ୍କୁଲରେ ଛାତ୍ରଛାତ୍ରୀ କମ୍ ରହିଛନ୍ତି ଏହାକୁ ପ୍ରତ୍ୟାହାର କରାଯାଉ। ଏବଂ ବିଶେଷ କରି ଯାହା ସରକାରୀ ଦଳ ପକ୍ଷରୁ ମଧ୍ୟ ପ୍ରତାପ ଦେବ କିଛି ସମୟ ଆଗରୁ ତାଙ୍କର ଉକ୍ତି ବିଧାନସଭାରେ ଉପସ୍ଥାପନ କରୁଥିଲେ ଯେ ଯେଉଁ ଶିକ୍ଷାନୀତି କେନ୍ଦ୍ରରେ ରହିଛି, ଅର୍ଥାତ୍ ସେ କେନ୍ଦ୍ର ଆଡ଼କୁ ଦୋଷ ଲଦି ଦେବା ପାଇଁ ଚେଷ୍ଟା କରିଛନ୍ତି ଯେ ଯେଉଁ ଶିକ୍ଷାନୀତି ରହିଛି ସେ ତାକୁ ନେଇକି ଏ ଯେଉଁ ନିଷ୍ପତ୍ତି ନିଆଯାଇଛି ବୋଲି ସେ ଉଲ୍ଲେଖ କରିଛନ୍ତି। କିନ୍ତୁ ଏଠି ପ୍ରଶ୍ନ ଉଠୁଛି ଯେ ସରକାର ପୂର୍ବରୁ ମଧ୍ୟ କିଛି ସ୍କୁଲ ବନ୍ଦ କରିଦେଇଛନ୍ତି, ପାଖାପାଖି 7000 ସ୍କୁଲ ବନ୍ଦ କରିଦେଇଛନ୍ତି ଏହି ଯେଉଁ ନୂଆ ଗାଇଡ଼ଲାଇନ୍ ଆସିବା ପୂର୍ବରୁ, ଏବଂ ପରବର୍ତ୍ତୀ ସମୟରେ ଏବେ ଯାହା ନିଷ୍ପତ୍ତି ନିଆଯାଇଛି ଯେଉଁ ପୂର୍ବର ସ୍କୁଲ ଏବଂ ବର୍ତ୍ତମାନର ସ୍କୁଲକୁ ମିଶାଇକି ପାଖାପାଖି 14300 ସ୍କୁଲ ବନ୍ଦ ହୋଇଯିବ ବୋଲି ମଧ୍ୟ ପୂର୍ବରୁ ଆମେ ଦେଖିଥିଲେ ଯେ ଅଭିଭାବକ ମହାସଂଘ ରହିଛି, ଓଡ଼ିଶା ଅଭିଭାବକ ମହାସଂଘ, ସେମାନେ ମଧ୍ୟ ପ୍ରଶ୍ନ ଉଠାଇଥିଲେ। ସେମାନେ ସର୍ବଦଳୀୟ ବୈଠକ ମଧ୍ୟ ଡାକିଥିଲେ, ସେଠାରେ ବିଭିନ୍ନ ଦଳର ନେତାମାନେ ଯୋଗ ଦେଇଥିଲେ ଏବଂ ନିଜ ନିଜ ମତ ରଖିଥିଲେ, ଏବଂ ଏ ବିଷୟକୁ ବିଧାନସଭାରେ ଆଲୋଚନା ହେବା ନେଇକି ମଧ୍ୟ ଗତକାଲି ଆମେ ଦେଖିଥିଲେ। ପ୍ରଦୀପ୍ତ, ଯାହା ସୂଚନା ମଧ୍ୟ ଆସୁଛି, ଅର୍ଥାତ୍ ବିଷ୍ଣୁ ସେଠୀ ମଧ୍ୟ କହିଛନ୍ତି ଯଦି ଏ ନିଷ୍ପତ୍ତିର ପୁନର୍ବିଚାର ନ ହୁଏ ତେବେ ଆମେ ବାଚସ୍ପତିଙ୍କ ପୋଡିୟମ ତଳେ ବସିବୁ ବୋଲି ସେ ମଧ୍ୟ ଚେତାବନୀ ଦେଇଛନ୍ତି। ବହୁତ ବହୁତ ଧନ୍ୟବାଦ ପ୍ରଦୀପ୍ତ ଆପଣ ସମସ୍ତ ସୂଚନା ପାଇଁ। ଆସିବା ପରବର୍ତ୍ତୀ ଖବରକୁ। ଷଣ୍ଢ ଉପରେ ମାଡ଼ିଗଲା ପଥର ବୋଝେଇ ଟ୍ରକ୍, 3 ଷଣ୍ଢଙ୍କ ମୃତ୍ୟୁ ହୋଇଥିବା ବେଳେ ଘଟଣାସ୍ଥଳରେ ଉତ୍ତେଜନା ଦେଖାଦେଇଛି। ବାଲେଶ୍ୱର ଜିଲ୍ଲା ସୋର ବାଗୁଡ଼ି ଅଞ୍ଚଳରେ ପଥର ଖାଦ ନଥିବାରୁ ପ୍ରତିଦିନ ଶହ ଶହ ଟ୍ରକ୍ ଯାତାୟତ କରନ୍ତି। ଆଜି ସକାଳେ ରାସ୍ତା ପାର୍ଶ୍ୱରେ 3ଟି ଷଣ୍ଢ ଶୋଇଥିବା ବେଳେ ଏକ ପଥର ବୋଝେଇ ଟ୍ରକ୍ ଭାରସାମ୍ୟ ହରାଇ ସେମାନଙ୍କ ଉପରେ ଚଢ଼ିଯାଇଥିଲା, ଫଳରେ 3ଟି ଷଣ୍ଢଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିବା ବେଳେ ସ୍ଥାନୀୟ ଲୋକ ଟ୍ରକ୍ଗୁଡ଼ିକୁ ଅଟକାଇବା ସହ ରାସ୍ତା ରୋକ କରୁଥିଲେ, ଫଳରେ ଘଟଣାସ୍ଥଳରେ ଶହ ଶହ ଟ୍ରକ୍ ଅଟକି ରହିଥିଲା। ତେବେ ବାଲେଶ୍ୱର ଜିଲ୍ଲା ସୋର ଥାନା ଅଧୀନ ବାଗୁଡ଼ି ପାହାଡ଼ରେ ଦୀର୍ଘ ଦିନ ଧରି ବେଆଇନ ପଥର ଚାଲାଣ ହେଉଥିବାର ସ୍ଥାନୀୟ ଲୋକେ ଅଭିଯୋଗ କରି ଆସୁଥିଲେ। ଗତ 2 ଦିନ ତଳେ ପଥର ବୋଝେଇ ଗାଡ଼ି ଦୁର୍ଘଟଣାରେ ଜଣେ ଲୋକ ମଧ୍ୟ ମୃତ୍ୟୁବରଣ କରିଛନ୍ତି। ପୁଣି ଆଜି ଷଣ୍ଢମାନଙ୍କ ଉପରେ ପଥର ବୋଝେଇ ଗାଡ଼ି ଚଢ଼ିଯିବାକୁ ନେଇ ଉତ୍ତେଜନା ଦେଖାଦେଇଛି। ତେବେ ଷଣ୍ଢ ଉପରେ ମାଡ଼ିଗଲା ପଥର ବୋଝେଇ ଟ୍ରକ୍, 3ଟି ଷଣ୍ଢଙ୍କ ମୃତ୍ୟୁ ହୋଇଥିବା ବେଳେ ଘଟଣାସ୍ଥଳରେ ଉତ୍ତେଜନା ଦେଖାଦେଇଛି ଯାହା ମଧ୍ୟ ସୂଚନା ରହିଛି। ଆ ପୂର୍ବରୁ ମଧ୍ୟ ବାଲେଶ୍ୱର ସୋର ଅଞ୍ଚଳରେ ଥାନା ବାଗୁଡ଼ି ପାହାଡ଼ରେ ଦୀର୍ଘ ଦିନ ଧରି ବେଆଇନ ପଥର ଚାଲାଣ ହେଉଥିବାରୁ ସ୍ଥାନୀୟ ଲୋକେ ଅଭିଯୋଗ କରି ଆସୁଥିଲେ। ତେବେ ଗତ 2 ଦିନ ତଳେ ପଥର ବୋଝେଇ ଗାଡ଼ି ଦୁର୍ଘଟଣାରେ ଜଣେ ଲୋକର ମଧ୍ୟ ମୃତ୍ୟୁବରଣ ହୋଇଥିଲା, ପୁଣି ଆଜି 3ଟି ଷଣ୍ଢଙ୍କର ମୃତ୍ୟୁବରଣ ହୋଇଛି। ତେବେ ଏହାକୁ ନେଇ କେଉଁଠି ନା କେଉଁଠି ଉତ୍ତେଜନା ମଧ୍ୟ ଲାଗି ରହିଛି।
ତେବେ ଷଣ୍ଢ ଉପରେ ମାଡ଼ିଗଲା ପଥର ବୋଝେଇ ଟ୍ରକ୍। ତିନୋଟି ଷଣ୍ଢଙ୍କ ମୃତ୍ୟୁ ହୋଇଥିବା ବେଳେ ଘଟଣାସ୍ଥଳରେ ଉତ୍ତେଜନା ଦେଖାଦେଇଛି। ବାଲେଶ୍ୱର ଜିଲ୍ଲା ସୋର ବାଗୁଡ଼ି ଅଞ୍ଚଳରେ ପଥର ଖାଦନ ଥିବାରୁ ପ୍ରତିଦିନ ଶହ ଶହ ଟ୍ରକ୍ ଯାତାୟତ କରନ୍ତି। ଆଜି ସକାଳେ ରାସ୍ତା ପାର୍ଶ୍ୱରେ ତିନୋଟି ଷଣ୍ଢ ଶୋଇଥିବା ବେଳେ ଏକ ପଥର ବୋଝେଇ ଟ୍ରକ୍ ଭାରସାମ୍ୟ ହରାଇ ସେମାନଙ୍କ ଉପରେ ଚଢ଼ି ଯାଇଥିଲା। ତେବେ ସମ୍ପର୍କିତ ଅଧିକ ସୂଚନା ପାଇଁ ଆମ ସହିତ ସୋରରୁ ସିଧାସଳଖ ଯୋଡ଼ିନା ପ୍ରତିନିଧି ସଞ୍ଜୟ ମାଳିକ ଅଛନ୍ତି। ସଞ୍ଜୟ, ଯାହା ସୂଚନା ରହିଛି କି ଷଣ୍ଢ ଉପରେ ମାଡ଼ିଗଲା ପଥର ବୋଝେଇ ଟ୍ରକ୍, ତିନୋଟି ଷଣ୍ଢଙ୍କର ମୃତ୍ୟୁ ହୋଇଛି, ସେପଟେ ବଡ଼ କଥା। ଏହା ପୂର୍ବରୁ ମଧ୍ୟ ସେଠାକାର ଯେଉଁ ଗ୍ରାମବାସୀ ଅଛନ୍ତି ସେମାନେ ମଧ୍ୟ ଏହାକୁ ନେଇ ଦାବି କରୁଛନ୍ତି। ଯେହେତୁ ପଥର ଖାଦନ କରାଯାଉଛି ତାହାକୁ ନେଇ ସେମାନେ ମଧ୍ୟ ରାସ୍ତା ଅବରୋଧ କରୁଛନ୍ତି, ସେମାନେ ମଧ୍ୟ ବାରମ୍ବାର ଏହାକୁ ନେଇ ଅଭିଯୋଗ କରୁଛନ୍ତି, ତାପରେ ବି ଏ ଘଟଣାକୁ କେହି ଦୃଷ୍ଟି ନେଉନାହାନ୍ତି। ଉତ୍କଳନ ଚାଲିଛି ଦୀର୍ଘ ଦିନ ଧରିକି, ବିଭିନ୍ନ ଯୋଉ ଅଞ୍ଚଳରୁ ଲୋକମାନେ ଆସୁଛନ୍ତି ଏବଂ ଆମେ ଗୋଟେ ପ୍ରକାର କହିପାରିବା ଯୋଉ ମାନେ ପଥର ମାଫିଆ ମାନେ ରହିଛନ୍ତି, ଏହି ରାସ୍ତା ଦେଇକି ପ୍ରତ୍ୟେକ ଦିନ ଶହ ଶହ ଟ୍ରକରେ ପଥର ବୁହା ଚାଲିଛି। ସେ ଯୋଉ ଟ୍ରକର ଯୋଉ ଅଛି ପରିବହନ ଅଛି ତାହାଠାରୁ ଅଧିକ କ୍ଷମତାରେ ପଥର ପରିବହନ କରୁଛନ୍ତି, ଯୋଉଥିପାଇଁ ଏ ରାସ୍ତା ଅଣଓସାରିଆ ଏବଂ ରହିଥିବା ହେତୁ ବହୁତ ସମୟରେ ଆମକୁ ଦେଖିବାକୁ ମିଳୁଛି, ଦୁର୍ଘଟଣା ମଧ୍ୟ ଦେଖିବାକୁ ମିଳୁଛି ଏବଂ ଅନେକ ଲୋକଙ୍କର ଜୀବନହାନି ମଧ୍ୟ ଘଟୁଛି। ତେବେ ସେହିପରି ଭାବରେ ଗତକାଲି ମଧ୍ୟ ଆମେ ଦେଖିବାକୁ ପାଇଥିଲୁ ଗୋଟେ ପଥର ବୋଝେଇ ଟ୍ରକ ଯୋଉ ଆସିକି ଯୋଉ ଆମର ଷଣ୍ଢ ଯୋଉ ତିନିଟା ଷଣ୍ଢ ରହିଛନ୍ତି ତାକୁ ଧକ୍କା ଦେଇଥିଲା। ଧକ୍କା ଦେବା ଫଳରେ ସେ ସିଧା ଘଟଣାସ୍ଥଳରେ ଷଣ୍ଢଙ୍କର ମୃତ୍ୟୁ ଘଟିଥିଲା। ତେବେ ଏହିଭଳି ବାରମ୍ବାର ଘଟୁଥିବା ହେତୁ ଯୋଉ ଗ୍ରାମୀଣ ସ୍ଥାନୀୟ ଅଞ୍ଚଳବାସୀ ରହିଛନ୍ତି ସେମାନେ ବାରମ୍ବାର ଏହାର ଅଭିଯୋଗ କରି ଆସୁଛନ୍ତି। ସୋର ତହସିଲଦାର କତିରୁ ଆରମ୍ଭ କରିକି ସୋର ଥାନା ଏବଂ ବାଲେଶ୍ୱର ଜିଲ୍ଲାପାଳଙ୍କ ପାଖରେ ମଧ୍ୟ ଅଭିଯୋଗ କରି ଆସୁଛନ୍ତି, କିନ୍ତୁ ତାଙ୍କର ଏହି ଅଭିଯୋଗର କୌଣସି ସୁଫଳ ବର୍ତ୍ତମାନ ପର୍ଯ୍ୟନ୍ତ ମିଳିପାରୁନାହାନ୍ତି, ଯାହାକୁ ନେଇ ବର୍ତ୍ତମାନ ସ୍ଥାନୀୟ ଉତ୍ତେଜନା ଦେଖାଦେଇଛି। ଗ୍ରାମବାସୀ ମାନେ ରାସ୍ତାକୁ ଅବରୋଧ କରୁଛନ୍ତି ଏବଂ ଶହ ଶହ ପଥର ବୋଝେଇ ଟ୍ରକ୍ ସବୁ ବର୍ତ୍ତମାନ ରାସ୍ତାରେ ବନ୍ଦ ହେଇକି ପଡୁଛି। ତେବେ ଏଇ ଯୋଉ ଉତ୍ତେଜନା ସ୍ଥଳରେ ବର୍ତ୍ତମାନ ଆମ ସହିତ ଆସନ୍ତି ଯୋଉ ଭଦ୍ରକ ସଂସଦୀୟ କ୍ଷେତ୍ରର ଯୋଉ ପ୍ରାର୍ଥୀ ଥିଲେ ବିଜେପିର ଅଭିମନ୍ୟୁ ସେଠି ଥିଲେ, ସିଏ ବି ମଧ୍ୟ ତାଙ୍କ ପାଖରେ ଆସି ପହଞ୍ଚିଛନ୍ତି। ତାଙ୍କୁ ଆମେ ସିଧାସଳଖ ବର୍ତ୍ତମାନ ସେ ଆମ ସହିତ ଯୋଡ଼ି ହେଇଛନ୍ତି ତାଙ୍କର ସିଧା ପ୍ରତିକ୍ରିୟା ନବା। ଆଜ୍ଞା, ଘଟଣାସ୍ଥଳରେ ଆପଣ ବର୍ତ୍ତମାନ ଆସି ପହଞ୍ଚିଛନ୍ତି, ତେବେ କଣ ଲୋକଙ୍କର ପ୍ରତିକ୍ରିୟା ରହିଛି? ଆପଣ ତ କହିସାରିଲେଣି ଗତ ରାତିରେ ଯେଉଁ ଅସନ୍ତୋଷ ସଡକ ଦୁର୍ଘଟଣାରେ ଷଣ୍ଢ ପ୍ରାଣ ହରାଇଛନ୍ତି। ସ୍ଥାନୀୟ ଲୋକମାନଙ୍କର ଯାହା ଦାବି ରହିଛି, ଏହି ଆଙ୍ଗୁଳା ଛକ ଠାରେ ବାରମ୍ବାର ଦୁର୍ଘଟଣା ଘଟୁଛି, ପୂର୍ବରୁ ମଧ୍ୟ ଏହିପରି ଦୁର୍ଘଟଣା ଘଟିସାରିଛି ଏବଂ ତା ଦେହରେ ଏହିପରି ଗୁରୁମାନେ ପ୍ରାଣ ହରାଇଛନ୍ତି। ଲୋକମାନେ ତାଙ୍କ ଜୀବନ ପ୍ରତି ଆଶଙ୍କା ଅଛି ବୋଲି ଦାବି କରୁଛନ୍ତି ଏବଂ ଏଠାରେ ପ୍ରଶାସନ ପାଖରେ ତଥା ସରକାରଙ୍କ ପାଖରେ ଦାବି ରଖୁଛନ୍ତି ଏଠି ସ୍ପିଡ୍କୁ କଣ୍ଟ୍ରୋଲ କରିବା ପାଇଁ ସ୍ପିଡ୍ ବ୍ରେକର କରାଯାଉ, ଦରକାର ପଡିଲେ ଏଠି ସିସିଟିଭି ଲଗାଯାଉ, ଯାହାଦ୍ୱାରା କି ରାତିରେ ଯୋଉ ଟ୍ରକ୍ ମାନେ ଖାଦାନରୁ ପଥର ପରିବହନ କରୁଛନ୍ତି ବହୁତ ସ୍ପିଡ୍ରେ ଯାଉଛନ୍ତି, ତାଦ୍ୱାରା ଆଜି ଷଣ୍ଢ ମରିଛନ୍ତି, କାଲି କୌଣସି ସାଧାରଣ ଲୋକଙ୍କର ଜୀବନ ମଧ୍ୟ ଯାଇପାରେ। ଆଜ୍ଞା, ଯୋଉ ପୂର୍ବରୁ ଯୋଉ ତହସିଲଦାର ଥିଲେ ସିଏ କିନ୍ତୁ ସିସିଟିଭିର ବ୍ୟବସ୍ଥା କରିଥିଲେ, ପୁରା ଆଇନ ଥିଲେ, ଯାଞ୍ଚ ପ୍ରକ୍ରିୟା ପୁରା କଡା କରିଥିଲେ, କିନ୍ତୁ ବର୍ତ୍ତମାନ ଯୋଉ ତହସିଲଦାର ଅଛନ୍ତି ସେ ଏହା ଉପରେ କୌଣସି ଧ୍ୟାନ ନାହିଁ। ଆଜ୍ଞା, ତାଙ୍କୁ ବାରମ୍ବାର ଲୋକ ଅଭିଯୋଗ କରୁଛନ୍ତି କିନ୍ତୁ ତାର ମଧ୍ୟ କାର୍ଯ୍ୟାନୁଷ୍ଠାନ ଶୂନ। ତେବେ କଣ ମାନେ ପଥର ମାଫିଆଙ୍କ ସହିତ କୌଣସି ସମ୍ପର୍କ ଅଛି କି? ଦେଖନ୍ତୁ ଆଜ୍ଞା, ଲୋକମାନଙ୍କର ଯାହା ଏଠି ଅଭିଯୋଗ ରହିଛି, ଯେତିକି ଆଇନ ହିସାବରେ ଯେତିକି ଗାଡି ଚାଲିବା କଥା ତାକୁ ବହୁତ ଅଧିକ ଗାଡି ଏଠି ସୁର ଭାବରେ ଚାଲୁଛି। ସ୍ଥାନୀୟ ଲୋକଙ୍କର ଅଭିଯୋଗ ଅଛି ଯେ ତାକୁ ପ୍ରଶାସନ ନଜର ଦଉ ଏବଂ ବିଶେଷ କରି ଯୋଉ ଗାଡି ଗୁଡାକ ରାତିରେ ସ୍ପିଡ୍ ଲିମିଟ୍ ଠୁ ଅଧିକ ସ୍ପିଡ୍ରେ ଯାଉଛନ୍ତି ସେଥିପାଇଁ କଣ୍ଟ୍ରୋଲ କରିବା ପାଇଁ ସ୍ପିଡ୍ କଣ୍ଟ୍ରୋଲ କରିବା ପାଇଁ ବ୍ୟବସ୍ଥା କରାଯାଉଛି। ଆଜ୍ଞା ଆଜ୍ଞା, ସଂକ୍ଷେପରେ ଆପଣଙ୍କ ପାଖରୁ ଜାଣିବାକୁ ଚାହିଁବି ଯେ ବେଆଇନ ପଥର ଚାଲାଣ ଉପରେ କଣ ପଦକ୍ଷେପ ନେବା ଆବଶ୍ୟକ ପଡୁଛି ବର୍ତ୍ତମାନ? ବେଆଇନ ପଥର ଚାଲାଣ ଉପରେ ଏଠି ତହସିଲଦାର ତୁରନ୍ତ ପଦକ୍ଷେପ ନେବା ଦରକାର। ଆଙ୍ଗୁଳା ବାଗୁଡ଼ି ପାହାଡରୁ ଅଧିକ
ଅନ୍ୟପଟେ ସମ୍ବଲପୁର ଜିଲ୍ଲା ମିର୍ଦ୍ଧାପଡ଼ାରେ ଯୁବକଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର ହୋଇଛି। ମୃତକ ହେଉଛନ୍ତି ମିର୍ଦ୍ଧାପଡ଼ା ଅଞ୍ଚଳର ଅନିରୁଦ୍ଧ ପଞ୍ଚଭିହାର। ବୁର୍ଲା ଥାନାରେ ହତ୍ୟା ଅଭିଯୋଗ ଆଣିଲେ ପରିବାର ଲୋକେ। ପୋଲିସ ଘଟଣା ତଦନ୍ତ କରି ଦୋଷୀଙ୍କୁ ଧରିବା ଦାବିରେ ଟାୟାର ଜାଳି ରାସ୍ତା ଅବରୋଧ କରିଛନ୍ତି। ତେବେ ଘଟଣା ନେଇ ଥାନାରେ ଅଭିଯୋଗ ହେବାର 24 ଘଣ୍ଟାରୁ ଉର୍ଦ୍ଧ ସମୟ ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚିବାକୁ ନେଇ ଉତ୍ତେଜନା ଦେଖାଦେଇଛି। ସମାଜର ଜଣେ ଲୋକ ନିଖୋଜ ଥିଲା। ନିଖୋଜ ଥିବା ସତ୍ତ୍ୱେ ଆମେ କମ୍ପ୍ଲେନ୍ ଦେଇଥିଲୁ। କାଲି ରାତିରେ ତାର ଅବସ୍ଥା ମାନେ ଆମେ ଜାଣିବା ଲାଗି ପାଇନୁ ଯେ ସେ ଗୋଟେ କ୍ଷେତରେ ସେ ମରିକିରି ପଡ଼ିଛେ। ଆଉ ପୁଲିସକେ ଆମେ କମ୍ପ୍ଲେନ୍ କଲା ପରେ ବି ସକାଳୁ ଯାଇକରି କମ୍ପ୍ଲେନ୍ କଲା ସତ୍ତ୍ୱେ ବି ପୁଲିସ ଏପର୍ଯ୍ୟନ୍ତ ନାଇଁ ଆସିବାର ଦ୍ୱାରା ଆମେ ଆଜି ରାସ୍ତା ରୋକ କରିଛୁ। ଏବେ ତ ପୁଲିସ ନାଇଁ ଆସିବାର ଆମେ ଘନ ଘନ ଫୋନ୍ କରିଛୁ, ସକାଳୁ କମ୍ପ୍ଲେନ୍ ଦେଇସାରିଛୁ, ବି ପୁଲିସ ନାଇଁ ଆସିବ। କୂଅ ପାଣି ବ୍ୟବହାରକୁ ନେଇ ଗଞ୍ଜେଇଡିହ ଗାଁରେ ଉତ୍ତେଜନା। ଘଟଣା ଘଟୁଛି ଢେଙ୍କାନାଳ ଜିଲ୍ଲା ସଦର ଥାନା ଗଞ୍ଜେଇଡିହ ଗାଁରେ। ଗାଁର ଶ୍ୟାମସୁନ୍ଦର ଧଳ ଏବଂ ତାଙ୍କ ପୁଅ ସନ୍ତୋଷ ଧଳଙ୍କୁ ନିସ୍ତୁକ ମାଡ଼ ମାରିବା ପରେ ପୋଖରୀରେ ଫିଙ୍ଗି ଦେଲେ ଦୁର୍ବୃତ୍ତ। ଗାଁରେ କୂଅର ପାଣି ବ୍ୟବହାରକୁ ନେଇ ଧଳ ପରିବାରର କିଛି ଲୋକଙ୍କ ସହ ବଚସା ହେଉଥିଲା, ଯାହାର ସିସିଟିଭି ଫୁଟେଜ୍ ଭାଇରାଲ୍ ହୋଇଛି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଅନ୍ୟ ଗୋଷ୍ଠୀ ଗତକାଲି ସନ୍ଧ୍ୟା ସମୟରେ ଶ୍ୟାମସୁନ୍ଦର ଏବଂ ସନ୍ତୋଷଙ୍କୁ ଅତର୍କିତ ଆକ୍ରମଣ କରି ନିସ୍ତୁକ ମାଡ଼ ମାରୁଥିଲେ। ପରେ ବାପ ପୁଅ ଚେତାଶୂନ୍ୟ ହେବା ପରେ ପୋଖରୀକୁ ଫିଙ୍ଗି ଦେଇଥିଲେ। ସ୍ଥାନୀୟ ଗ୍ରାମବାସୀ ଘଟଣାସ୍ଥଳରେ ପହଞ୍ଚି ବାପ ପୁଅଙ୍କୁ ଉଦ୍ଧାର କରି ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଛନ୍ତି। ଏହି ଘଟଣାକୁ ନେଇ ଗଞ୍ଜେଇଡିହ ଗାଁରେ ଉତ୍ତେଜନା ଲାଗି ରହିଥିବା ବେଳେ ଗାଁରେ ପୋଲିସ ଫୋର୍ସ ମୁତୟନ କରାଯାଇଛି। 2 ଆକ୍ରମଣକାରୀଙ୍କୁ ଅଟକ ରଖି ପୋଲିସ ତଦନ୍ତ ଚଳାଇଛି। କରୋନା ଯୋଦ୍ଧାଙ୍କୁ ଠକିଦେଲେ ରାଜ୍ୟ ସରକାର, ଅପମାନିତ କରି କାମରୁ ଛଟେଇ। ମୟୂରଭଞ୍ଜରେ ଆଜି ପଞ୍ଚମ ଦିନରେ ପହଞ୍ଚିଲା ଏଏନ୍ଏମ୍ଙ୍କ ଧାରଣା। ଜିଲ୍ଲାରେ 26 ବ୍ଲକର ବିଭିନ୍ନ ଗ୍ରାମ ପଞ୍ଚାୟତଗୁଡ଼ିକରେ 392 ଜଣ ସ୍ୱାସ୍ଥ୍ୟକର୍ମୀଙ୍କୁ 3 ମାସ ପାଇଁ ଚୁକ୍ତି ଭିତ୍ତିରେ COVID-19 ପାଇଁ ନିଯୁକ୍ତି ମିଳିଥିଲା। 3 ମାସ କାଳ ଟଙ୍କାଟିଏ ବି ନ ଦେଇ ଏମାନଙ୍କୁ କୋଭିଡ୍ ନିୟନ୍ତ୍ରଣ ପାଇଁ କାର୍ଯ୍ୟରେ ନିୟୋଜିତ କରାଯାଇଥିଲା, କିନ୍ତୁ ହଠାତ୍ ସେମାନଙ୍କୁ ଛଟେଇ କରାଯାଇଛି, ଯାହାର ବିରୋଧରେ ସ୍ୱାସ୍ଥ୍ୟକର୍ମୀମାନେ ଧାରଣା ଦେଇଛନ୍ତି। ଆଜି ଆମର ଧାରଣାର ପଞ୍ଚମ ଦିନ, ଆଉ ଆଜି କାଲି ବି କେହି ଆସିନାହାନ୍ତି, କି ଆଜି ମର୍ଣ୍ଣିଂରେ ବି ପ୍ରଶାସନ ଥ୍ରୋରୁ କି କେହି ବି ଆସିନାହାନ୍ତି ଆମକୁ ଦେଖା କରିବା ପାଇଁ। ଏମିତିକି ଆମେ ପଡ଼ି ରହିଛୁ ଏଠି, ଆଉ 7 ଡେଜ୍ ଯେହେତୁ ମାଗିଛନ୍ତି ଆମେ 7 ଡେଜ୍ ୱେଟ୍ କରିଛୁ। ଯଦି 7 ଡେଜ୍ ଭିତରେ କେହି କିଛି ଷ୍ଟେପ୍ ନ ନିଅନ୍ତି ତ ଆମେ ଡିସିସନ୍ ନେଇଛୁ, ରାଜରାସ୍ତାକୁ ଓହ୍ଲେଇବୁ। କେହି ତ ଏତେ ପର୍ଯ୍ୟନ୍ତ ଆସିନାହାନ୍ତି, ତ ଆମେ ସେଇଟା ଚାହିଁଛୁ ଯେଉଁଟାକି କେତେବେଳେ ଆସିବେ। ଏମିତି ଗୋଟେ ଧୈର୍ଯ୍ୟର ଗୋଟେ ସୀମା ଥାଏ, 7 ଦିନ ପର୍ଯ୍ୟନ୍ତ ତାଙ୍କ କହିବା ଅନୁସାରେ 7 ଦିନ ପର୍ଯ୍ୟନ୍ତ କିଛି ରେଜଲ୍ଟ ଆମକୁ ଜଣାଇବାର ଥିଲା। ତାଙ୍କର ଅପେକ୍ଷା କରିଛୁ, 7 ଦିନ ଭିତରେ ଯଦି କିଛି ରେଜଲ୍ଟ ନ ମିଳିଲା ତାହେଲେ ରାଜରାସ୍ତାକୁ ଓହ୍ଲେଇବୁ ଆଉ। ଜଗତସିଂହପୁର ଜିଲ୍ଲା ଏରସମା ଥାନା କିଆ ଡିଙ୍ଗିରି ବ୍ରାହ୍ମଣ ସାହି ଗାଁର ଏକ ବନ୍ଦ କୋଠରୀ ଭିତରୁ ନରକଙ୍କାଳ ଉଦ୍ଧାର ହୋଇଛି। ସରୋଜ ମିଶ୍ରଙ୍କ ଘରୁ ନରକଙ୍କାଳ ପଡ଼ୁଥିବା ଜଣାପଡ଼ିଛି। ଏରସମା ପୋଲିସ ଘଟଣାସ୍ଥଳରେ ଅନୁସନ୍ଧାନ କରୁଥିବା ବେଳେ ମୃତଦେହଟି ପଡ଼ୋଶୀ ବାୟୁଳ ଗାଁର ଶଙ୍କର ସ୍ୱାଇଙ୍କର ବୋଲି ଅନୁମାନ କରାଯାଉଛି। ଘର ମାଲିକ କଟକରେ ରହୁଥିବା ବେଳେ ଘରଟି ପରିତ୍ୟକ୍ତ ଅବସ୍ଥାରେ ବନ୍ଦ ପଡ଼ୁଥିଲା। ଗତକାଲି ଘର ଖୋଲିବାରୁ ନରକଙ୍କାଳ ପଡ଼ୁଥିବା ଏବଂ ଦୁର୍ଗନ୍ଧ ବାହାରୁଥିବା ଏରସମା ପୋଲିସକୁ ଖବର ଦେଇଥିଲେ, ଯାହାକୁ ନେଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅନୁସନ୍ଧାନ ଚଳାଇଛି। ଅନ୍ୟପଟେ ନୂଆପଡ଼ାରେ ମାଓ କ୍ୟାମ୍ପ ଠାବ, ସିଆର୍ପିଏଫ୍ ପକ୍ଷରୁ କମ୍ବିଂ ଅପରେସନ୍ ଚାଲୁଥିବା ବେଳେ ପଟ ପାଦରା ଜଙ୍ଗଲ ଏବଂ ଭିନ୍ସାମୁଣ୍ଡି ଜଙ୍ଗଲରେ ଚଢ଼ାଉ କରାଯାଇଥିଲା। ଏଠାରେ ଥିବା ମାଓ କ୍ୟାମ୍ପରୁ ସୁରକ୍ଷାକର୍ମୀ ବିପୁଳ ବିସ୍ଫୋରକ ସହ ବହୁ ମାଓ ସାମଗ୍ରୀ ଜବତ କରୁଥିଲେ। 5 ରାଇଫଲ, ପିସ୍ତଲ, ଡେନୋନେଟର ସହ ମାଓ ସାମଗ୍ରୀ ଜବତ କରାଯାଇଛି। ଏହା ସହ ସମ୍ପୃକ୍ତ ଅଞ୍ଚଳରେ କମ୍ବିଂ ଅପରେସନ୍ ଜୋରଦାର କରାଯାଇଛି। ଷ୍ଟିଲ୍ ସିଟି ରାଉରକେଲାର ଜଡ଼ଗହଳି ରାସ୍ତାରେ ଯୁବକଙ୍କୁ ସଂଘବଦ୍ଧ ଆକ୍ରମଣ। ତେବେ ଖବର ପାଇ ପ୍ଲାଣ୍ଟ ସାଇଡ୍ ପୋଲିସ ସମ୍ପୃକ୍ତ ଯୁବକଙ୍କୁ ଉଦ୍ଧାର କରିଛି। ଚିକିତ୍ସା ପାଇଁ ଆହତ ଯୁବକଙ୍କୁ RGHରେ ଭର୍ତ୍ତି କରାଯାଇଛି। ଯୁବକଙ୍କ ନାଁ ଅମୀର ଖାଁ, ସେ ମଧ୍ୟପ୍ରଦେଶର ବାସିନ୍ଦା ହୋଇଥିବା ବେଳେ ରାଉରକେଲା ଷ୍ଟେସନ୍ ରୋଡ଼ରେ ଥିବା ଏକ ହୋଟେଲରେ ରହୁଥିଲେ। ଆକ୍ରମଣ କାରଣ ଅସ୍ପଷ୍ଟ ରହିଛି। ଆସିବା ପରବର୍ତ୍ତୀ ଖବରକୁ, କମୁଛି ସଂକ୍ରମଣ। ରାଜ୍ୟରେ ଆଉ 15 ଜଣଙ୍କର ମୁଣ୍ଡ ନେଲା ମହାମାରୀ। ରାଜ୍ୟରେ କରୋନା ମୃତ୍ୟୁ ସଂଖ୍ୟା 1640 ପହଞ୍ଚିଛି। ଗତ 24 ଘଣ୍ଟାରେ 638 କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟାଇନ୍ ସେଣ୍ଟର 373, ଲୋକାଲ କଣ୍ଟାକ୍ଟ 265 ରହିଛି। ଖୋର୍ଦ୍ଧାରୁ ସର୍ବାଧିକ 70 ଆକ୍ରାନ୍ତ
ଚିହ୍ନଟ ହୋଇଛନ୍ତି। ସେହିପରି ମୟୂରଭଞ୍ଜରୁ 65 ଏବଂ ଜଗତସିଂହପୁରରୁ 50 ପଜିଟିଭ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 313,961କୁ ବୃଦ୍ଧି ପାଇଛି। ଏବେ ସୁଦ୍ଧା ସୁସ୍ଥ ହୋଇଛନ୍ତି 340,908 ଆକ୍ରାନ୍ତ। ସେହିପରି ଆକ୍ଟିଭ କେସ୍ ରହିଛି 7,360। ତେବେ ଦେଶରେ ହୁ ହୁ ହୋଇ ବଢ଼ିବାରେ ଲାଗିଛି କରୋନା ସଂକ୍ରମଣ। ଏବେ ସୁଦ୍ଧା ଦେଶରେ 133,000 ଜୀବନ ଡେଲାଣି ମହାମାରୀ, ଯାହାକି ବେଶ ଚିନ୍ତାଜନକ ସ୍ଥିତି। ଅନ୍ୟପଟେ ସକ୍ରିୟ କେସ୍ ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି। ଏବେ ପାଖାପାଖି 4,50,000 ଆକ୍ଟିଭ କେସ୍ ରହିଛି। ସେହିପରି ରାଜଧାନୀ ଦିଲ୍ଲୀରେ ମଧ୍ୟ କରୋନା ଗ୍ରାଫ ବଢ଼ିବାରେ ଲାଗିଛି। ସଂକ୍ରମଣ ଉପରେ ନିୟନ୍ତ୍ରଣ ପାଇଁ ମଧ୍ୟପ୍ରଦେଶ, ଗୁଜରାଟ, ମହାରାଷ୍ଟ୍ର, ରାଜସ୍ଥାନ ଆଦି ରାଜ୍ୟରେ ନାଇଟ୍ କର୍ଫ୍ୟୁ ଜାରି କରାଯାଇଛି। ଦିଲ୍ଲୀ ଏବଂ ଗୁଜରାଟରେ ମାସ୍କ ଜରିମାନାକୁ ବୃଦ୍ଧି କରାଯାଇଛି। ସମସ୍ତ ଛେବୁଲେ ଟଙ୍କା ରଖିବା ଅଧିକ ପାଇଁ ଆପଣ ଭିଜିଟ୍ କରିପାରିବେ ଆମ ୱେବସାଇଟ୍ ଅର୍ଗସ୍ ନ୍ୟୁଜ୍। ନମସ୍କାର।